कौड़ी जाऊँ आज्ञा ମୁଁ ଝାରସୁଗୁଡ଼ାରେ 14/1/2023 ସକାଳ 7:30 ବିପ୍ଳକା ଗ୍ରାମରୁ ବାହାରିଥିଲି। ରାଉରକେଲା, ଚକଧରପୁର, ଚାଇବାସା, ରାଇରଙ୍ଗପୁର, କରଞ୍ଜିଆ, ପାଟନା ହେଇକରି ଏବେ ଆମର କେଉଁଝର ହେଇକରି ଆମର ଘଟଗାଁ ତାରିଣୀ ହେଇକରି କେଉଁଝର ଦେବଗଡ଼ରୁ ଝାରସୁଗୁଡ଼ା ପହଞ୍ଚିବି। ମୁଁ ଝାରସୁଗୁଡ଼ାରୁ ମୋର ପଦଯାତ୍ରା ଆରମ୍ଭ କରିବି ନେପାଳ ଆଉ ଭୁଟାନ। ଆଉ ଖିଆପିଆ କେଉଁଠି କ'ଣ କେମିତି କରୁଛନ୍ତି? ମୋ ଖାଇବାଟା ମୋ ନିଜ ହାତରୁ ମୁଁ ଖାଏ। ଆଉ ରାତିରେ ରହିବା ସମୟରେ ଆମର ପ୍ରଶାସନ ରହିବା ଲାଗି ବ୍ୟବସ୍ଥା କରନ୍ତି। ଓହୋ, ଆପଣଙ୍କ ଘରଟା କେଉଁଠି ଆଜ୍ଞା? ଆମର ଘର ଦୁର୍ଲଗା, ଝାରସୁଗୁଡ଼ା। ମୋର ବୟସ 65 ବର୍ଷ। ଆପଣ କ'ଣ କରନ୍ତି? ମୁଁ ଏବେ ରିଟାୟାର୍ଡ଼ ପରେ ମୁଁ ଏଇଟା ପଦଯାତ୍ରା କରୁଛି। ଆପଣମାନେ ନିଶା ସେବନରୁ ନିଜ ଦେହକୁ ଦୂରେଇ ରଖନ୍ତୁ ଆଉ ପ୍ରତିଦିନ ଶାରୀରିକ ବ୍ୟାୟାମ କରି ନିଜକୁ ସୁସ୍ଥ ରଖନ୍ତୁ। ଓହୋ, ଏବେ ତାହେଲେ କେଉଁଠିକି ଯାଉଛନ୍ତି? ମୁଁ ଏବେ ଆପଣଙ୍କର ଘଟଗାଁ ତାରିଣୀ ହେଇକରି କେଉଁଝରରୁ ଦେବଗଡ଼ରୁ ଝାରସୁଗୁଡ଼ା ପହଞ୍ଚିବି। ଆଉ ଝାରସୁଗୁଡ଼ାରୁ ମୋ ପଦଯାତ୍ରା ପୁଣି ନେପାଳ ଆଉ ଭୁଟାନ ଅଭିମୁଖେ ଆରମ୍ଭ କରିବି। ଆଉ ଝାରସୁଗୁଡ଼ାରୁ 14/1ରେ ବାହାରିଥିଲି। ଆପଣଙ୍କ ରାଉରକେଲା, ଚକଧରପୁର, ଚାଇବାସା, ତାପରେ ଆମର ରାଇରଙ୍ଗପୁର, କରଞ୍ଜିଆ ହେଇକରି ପାଟନା, କେଉଁଝର, ଦେବଗଡ଼ ହେଇକରି ଝାରସୁଗୁଡ଼ାରୁ ପୁଣି ନେପାଳ ଭୁଟାନ ଯିବି। धन्यवाद सर। देखो यहाँ सी कहले कौटू आसुँच बर्तमान मल्लिपोषी पहुँची इना सी मल्लिपोषी से ढेंकुड़ जी ढेंकुड़ से घटगाँ जी घटगाँ जी घटगाँ फिर केउझर जी से केउझर रु देवगढ़ जी आउ देखु ये निशा सेवन निशा मुक्ति जनाऊँच आउ सी प्रयास जारी रखिंट आपड़ जो बहुत मात्रा रे शेयर करते कमेंट लिखु जे एटा ठीक कि नहीं सहित प्रतिदिन शारीरिक व्यायाम करंतु निज देह को स्वस्थ रखो। ठीक है सर, बहुत बहुत धन्यवाद।